ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ନଲେଜ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଗୋଟେ ଭ୍ୟାକେନ୍ସି ଆସିକି ପହଞ୍ଚିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଅଣ୍ଡରରେ ଡିଫରେଣ୍ଟ ଏକ୍ଜାମ୍ କଣ୍ଡକ୍ଟ କରୁଛି। ତା'ର ଭ୍ୟାକେନ୍ସିଟି ଆସିଛି କ'ଣ ନା ଜୁନିୟର ଆସିଷ୍ଟାଣ୍ଟ ଓ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଡିଫରେଣ୍ଟ କ୍ଲରିକାଲ୍ ପୋଷ୍ଟ। ଓଡ଼ିଶାର ନାମିଦାମୀ 8ଟି ୟୁନିଭର୍ସିଟି ମାନଙ୍କରେ ଏଇ ପୋଷ୍ଟର ଭ୍ୟାକେନ୍ସି ଆସିକି ପହଞ୍ଚିଛି। ସେଥିମଧ୍ୟରେ ପୋଷ୍ଟ ସଂଖ୍ୟା ରହିଛି କେତେ, ଟୋଟାଲ ସଂଖ୍ୟା ପୋଷ୍ଟ ରହିଛି ଆମର କେତେ ନା 169 ପୋଷ୍ଟ ରହିଛି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି 49 ସିଟ୍ଟା ରହିଛି, ଜେନେରାଲ ବାଲାଙ୍କ ପାଇଁ 80 ସିଟ୍ ରହିଛି, ତା ଦେହରେ ଓମେନ୍ ମାନଙ୍କ ପାଇଁ 25 ସିଟ୍ ରହିଛି, ଓବିସି ବା SC/ST କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 16 ସିଟ୍ ରହିଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ 5 ସିଟ୍ ରହିଛି। ସେହିପରି SC ପିଲାଙ୍କ ପାଇଁ 25 ସିଟ୍ ରହିଛି, ତା ଭିତରୁ ଓମେନ୍ ମାନଙ୍କର 7 ସିଟ୍ ଏବଂ ST ପିଲାଙ୍କର 38 ସିଟ୍ ରହିଛି, ଓମେନ୍ ମାନଙ୍କର 12 ସିଟ୍ ରହିଛି। ଫ୍ରେଣ୍ଡସ୍, ଏଇଟା ଗୋଟେ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟରେ ରହିଛି, ଯାହାର ଲାଷ୍ଟ ଡେଟ୍ ଆବେଦନର ଅନ୍ତିମ ତାରିଖ ରହିଛି 31/8/2020। ଆକ୍ଚୁଆଲି ଏଇ ପୋଷ୍ଟର ଭ୍ୟାକେନ୍ସିଟା ବହୁତ ଆଗରୁ ଆସିଯାଇଥିଲା, ଜୁନ୍ 1ରୁ ଅନଲାଇନ୍ରେ ଆବେଦନ ହେବା ପରେ ଜୁଲାଇ 31 ଯାଏଁ ହିଁ ଆବେଦନ କରିବା ପାଇଁ ଥିଲା। କିନ୍ତୁ ଯେହେତୁ କରୋନା ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବେଦନରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିଥିଲା, ସେଇଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ନୋଟିସ୍ଟିକୁ ଆମେଣ୍ଡମେଣ୍ଟ ବା ଚେଞ୍ଜ କରାଯାଇ 31/8/2020 ପର୍ଯ୍ୟନ୍ତ ତା'ର ଅନଲାଇନ୍ ଆବେଦନକୁ ପ୍ରକ୍ରିୟାଟାକୁ ବଢ଼େଇ ଦିଆଯାଇଛି। ସେହିଭଳି 8ଟି ୟୁନିଭର୍ସିଟି ଭିତରେ ନର୍ଥ ଓଡ଼ିଶା ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଏବଂ ତାପରେ ରହିଲା ଆମର କ'ଣ ନା ଖଲ୍ଲିକୋଟ ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି, ବରହମପୁର ୟୁନିଭର୍ସିଟି ଏବଂ ପୁରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ପାଇଁ ଡିଫରେଣ୍ଟ ଭ୍ୟାକେନ୍ସି ରହିଛି। ଫ୍ରେଣ୍ଡସ୍, ୟାର ରହିଛି ଆମର ପେ ସ୍କେଲ୍ ରହୁଛି 8,880 ଟଙ୍କା ପର୍ ମନ୍ଥ। ଇନିସିଆଲ ଯେତେବେଳେ ଆପଣ ଜଏନ୍ କରିବେ 8,880 ଟଙ୍କା ପାଇବେ, ନେକ୍ସଟ ସବସିକ୍ୱେଣ୍ଟଲି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି, ଏଇଟା 6 ବର୍ଷ ପରେ ଏଇଟା ଆପଣଙ୍କର ରେଗୁଲାର ହେବ। ତାପରେ ଆପଣଙ୍କର ରହୁଛି କ'ଣ ନା ଆର ଭ୍ୟାକେନ୍ସି ଦେଖିଲେ ଆମେ ଏଠି କେଉଁ କେଉଁ ରେସ୍ପେକ୍ଟିଭ୍ ୟୁନିଭର୍ସିଟିରେ ଭ୍ୟାକେନ୍ସି ଗୁଡ଼ାକ ସବୁ ରହିଛି, କେଉଁ ୟୁନିଭର୍ସିଟିରେ କେତେଟା ରହିଛି, ଟୋଟାଲ 169 ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି ନା ଗୋଟେ ଷ୍ଟୁଡେଣ୍ଟକୁ 21 ବର୍ଷ, ମିନିମମ୍ 21 ବର୍ଷ ହୋଇଥିବା ଦରକାର ଏବଂ 32 ବର୍ଷ ଯାଏଁ ସେ ଆପ୍ଲାଏ କରିପାରିବ। 5 ବର୍ଷ ଏଜ୍ର ରିଲାକ୍ସେସନ୍ ରହୁଛି କାହା ପାଇଁ ନା SC/ST ଏବଂ SC/BC ଓ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ସେହିପରି PWD କ୍ୟାଣ୍ଡିଡେଟ୍ସ ଆଉ ଏକ୍ସ-ସର୍ଭିସ୍ ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହୁଛି। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ନା ଗୋଟେ ଷ୍ଟୁଡେଣ୍ଟସ୍ ଯେଉଁକି ବ୍ୟାଚଲର୍ ଡିଗ୍ରୀ ଇନ୍ ଏନି ଷ୍ଟ୍ରିମ୍, ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ବିଟେକ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ, ପ୍ଲସ୍ ବେସିକ୍ କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ, ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ କ'ଣ ରହୁଛି ନା ଗୋଟେ ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି କ'ଣ ନା ସ୍ପିଡ଼ ଟାଇପିଂଟା ଆମର ରହୁଛି କେତେ ନା 80 ୱାର୍ଡ଼ସ୍ ପର୍ ମିନିଟ୍ସ, ସେଇଟା ରହୁଛି ଆମର ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ନେକ୍ସଟ ରହିଛି କ'ଣ, ଏହାର ପ୍ରୋସିଜିଓର କ'ଣ ରହିଛି, ଏକ୍ଜାମ୍ ସିଲେକ୍ସନ୍ ପାଇଁ କ'ଣ ପୋଷ୍ଟ ପାଇଁ କ'ଣ ପ୍ରୋସିଜିଓର ରହୁଛି ନା 2ଟା ପ୍ରୋସିଜିଓର ରହିଛି। ଗୋଟେ ହେଉଛି ଫାର୍ଷ୍ଟ ଇନିସିଆଲ ଷ୍ଟେପ୍ରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ନେକ୍ସଟ ରହୁଛି କ'ଣ ସ୍କିଲ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଆପଣଙ୍କର 100 ମାର୍କସ୍ ରହୁଛି, 100 ମାର୍କସରେ ଆପଣଙ୍କର ଜେନେରାଲ ଇଂଲିଶ ରହୁଛି, ଗ୍ରାଜୁଏସନ୍ ଲେବୁଲ ପର୍ଯ୍ୟନ୍ତ ପଡ଼ିବ 25 ମାର୍କ ରହୁଛି, ଜେନେରାଲ ନଲେଜ୍ ଏବଂ କରେଣ୍ଟ ଆଫେୟାର ଟ୍ରାଡ଼ିସନାଲ ଜେନେରାଲ ନଲେଜ୍ ପଡ଼ିବ, କରେଣ୍ଟ ଆଫେୟାର ଲାଟେଷ୍ଟ 6 ମାସର କରେଣ୍ଟ ଆଫେୟାର ପଡ଼ିବ 25 ମାର୍କର। ସେହିପରି ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ 25 ମାର୍କ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ ଯାଏ ପଡ଼ିବ, ଏବଂ ରିଜୋନିଂ ଓ ମେଣ୍ଟାଲ ଆବିଲିଟି ଆପଣଙ୍କର ରହୁଛି କ'ଣ ନା 25 ମାର୍କ ପଡ଼ିବ, ଟୋଟାଲ 100 ମାର୍କ ପଡ଼ିବ। ଇନିସିଆଲି ରିଟିନ୍ ଟେଷ୍ଟ ହେଲା ପରେ ଆପଣଙ୍କର ଗୋଟେ 50 ମାର୍କର ସ୍କିଲ୍ ଟେଷ୍ଟ ରହିବ, ଯେଉଁଥିରେ କି ମାଇକ୍ରୋସଫ୍ଟ ଅଫିସ୍, ମାଇକ୍ରୋସଫ୍ଟ ୱାର୍ଡ଼ ବିଶେଷରୁ ଆପଣଙ୍କର ଟାଇପିଂ ଟେଷ୍ଟ ହେବ, ତାପରେ ଜୁନିୟର ଷ୍ଟେନୋଗ୍ରାଫର ମଧ୍ୟ ସ୍କିଲ୍ ଟେଷ୍ଟ କରାଯିବ। ସେହିପରି ନେକ୍ସଟ ରହିଛି କ'ଣ, ଆପଣଙ୍କର କେଉଁ କେଉଁ ଜାଗାରେ ଆର ଅନଲାଇନ୍ ଏକ୍ଜାମ୍ ହେବ, ଆଉ ଅନଲାଇନ୍ ଏକ୍ଜାମ୍ କ'ଣ ହେବ ନା ବାଲେଶ୍ୱରରେ ହେବ, ବରହମପୁରରେ ହେବ, ଭୁବନେଶ୍ୱରରେ ହେବ, କଟକ, ସମ୍ବଲପୁର। ତାପରେ ଆପ୍ଲିକେସନ୍ ଫି କେତେ ରହୁଛି ପୋଷ୍ଟ ପାଇଁ, ଆକ୍ଚୁଆଲି ଆପ୍ଲିକେସନ୍ ଫି ବା ଫି ପେମେଣ୍ଟ ପାଇଁ କେତେ ଆପଣଙ୍କୁ ଦେବାକୁ ପଡ଼ିବ, 500 ଟଙ୍କା, ବହୁତ କମ୍ ରହିଛି, 500 ଟଙ୍କା ଆପଣ ପେମେଣ୍ଟ କରିବେ। ସେହିପରି 500 ଟଙ୍କା ରହିଛି SC/ST ପିଲାଙ୍କ ପାଇଁ, 1000 ରହିଛି ଜେନେରାଲ ବା ଅଦର କାଟେଗୋରୀ ପିଲାଙ୍କ ପାଇଁ ରହିଛି। ଅଲଗା କଣ୍ଡିସନ୍ କ'ଣ ରହିଛି ନା ଇଣ୍ଡିଆର ସିଟିଜେନ୍ ହୋଇପାରିଥିବେ, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ରହୁଥିବ 10th ମିନିମମ୍ 7th ଷ୍ଟାଣ୍ଡାର୍ଡ଼ ଯାଏଁ ଓଡ଼ିଆ ଲାଙ୍ଗୁଏଜ୍ ରହୁଥିବ। ନେକ୍ସଟ ରହିଛି, ତାପରେ ଆପଣ ଏଠି ଆପ୍ଲାଏ କେମିତି କରିବେ ନା www.SSBODISHA.NIC.INରେ ଫାର୍ଷ୍ଟ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଇନଷ୍ଟ୍ରକ୍ସନ୍ ଗୁଡ଼ା ପଢ଼ି ସାରିଲା ପରେ ଆପଣ ସେଇ ଫର୍ମଟିକୁ ଫିଲ୍ଅପ୍ କରିବେ, ଯେଉଁଥିରେ କି ଲାଟେଷ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ୱିଥ୍ ବ୍ୟାକ୍ଗ୍ରାଉଣ୍ଡ ଆପଣଙ୍କର ହ୍ୱାଇଟ୍ ରହିବ, ତାପରେ ଆପଣଙ୍କର ଫୁଲ୍ ସିଗ୍ନେଚର୍ ଦେବେ, ଯାହା ଯାହା ଡିଟେଲ୍ସ ମାଗିଥିବ ସେଗୁଡ଼ା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର କାଟାଗୋରି ୱାଇଜ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ଆଇଡ଼ି ଆଉ ପାସୱାର୍ଡ଼ ଆସିବ, ଯେଉଁଟାକି ତୁମର ଆପଣଙ୍କର କ'ଣ କରିବେ ନା ଫର୍ଦର୍
ଅନଲାଇନ୍ ପ୍ରୋସେସ୍ ହଉ କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହଉ କି କେଉଁଠି କେଉଁଠି କ'ଣ କେମିତି କ'ଣ ତା'ର ଇନଫର୍ମେସନ୍ ଆସିବ ସେସବୁ ପାଇଁ ହେଲ୍ପ କରିବ, ଯେଉଁଟାକି ଆଇଡ଼ିଆ ପାସୱାର୍ଡ଼ଟାକୁ ଆପଣ ସେଭ୍ କରିକି ରଖିଥିବେ। ଏଇ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଗୋଟେ ଲାଟେଷ୍ଟ ଅପଡ଼େଟ୍, ଯେଉଁଟା ଥିଲା କି ଆମର ଜୁନିୟର ଷ୍ଟେନୋଗ୍ରାଫର ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ରୂପେ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ହେଇଛି ଓ କିଛି ଇନଫର୍ମେସନ୍ ଦେବାରେ ହେଲ୍ପ କରିଛି, ତାହେଲେ ନିଶ୍ଚିନ୍ତ ରୂପେ ଓଡ଼ିଆ ନଲେଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଥ୍ୟାଙ୍କ ୟୁ, ନମସ୍କାର।